ନମସ୍କାର ବନ୍ଧୁଗଣ। ରାଷ୍ଟ୍ର ତଥା ସମଗ୍ର ମାନବ ଜାତିକୁ ରକ୍ଷା କରିବା ପାଇଁ ଆମ ସରକାରଙ୍କ ଦ୍ୱାରା ଯେଉଁ ଲକଡାଉନ୍ ନିଷ୍ପତ୍ତି ନିଆଯାଇଛି, ମୁଁ ଆଶା କରୁଛି ଆମେ ସମସ୍ତେ ସମର୍ଥନ କରି ଘରେ ରହି ଭାରତ ମାତାର ସେବା କରିବାର ସୌଭାଗ୍ୟ ଆମେ ସମସ୍ତେ ପାଇଛନ୍ତି। ବନ୍ଧୁଗଣ, ଆଜି ମୁଁ ଆସିବାର କାରଣ, ମୋର କିଛି ବନ୍ଧୁ ସୋସିଆଲ ମିଡ଼ିଆ ଏବଂ ଫୋନ୍ ମାଧ୍ୟମରେ ଗୋଟେ ଦୁଇଟି ସମସ୍ୟା ବିଷୟରେ ବାରମ୍ବାର ଆଲୋକପାତ କରାଉଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ କେମିତି ଆମରି ଘର ପାଖରେ ଏସବୁ ସମସ୍ୟାର ସମାଧାନ ହେଇପାରିବ। ଏ ଯେଉଁ ରାଷ୍ଟ୍ରର ମହାବିପତ୍ତି ବେଳେ କେବଳ ସରକାର ହିଁ ସବୁ ଦାୟିତ୍ୱ ନେବେ, ତାହା କିଛି ଆବଶ୍ୟକ ନାହିଁ। ଯେହେତୁ ଆମେ ସମସ୍ତେ ଭାରତୀୟ ନାଗରିକ, ଏବେ ଭାରତ ଉପରେ ଯେଉଁ ବିପତ୍ତି ଆସିଛି, ଆମମାନଙ୍କର ସମସ୍ତଙ୍କ କର୍ତ୍ତବ୍ୟ, ଆମମାନଙ୍କର ଧର୍ମ ଯେ ରାଷ୍ଟ୍ରୀୟ ବିପତ୍ତି ସମୟରେ ଆମେ ସମସ୍ତେ ପାଦରେ ପାଦ ମିଶାଇ ରାଷ୍ଟ୍ର ସହ, ସରକାରଙ୍କ ସହ ଛିଡ଼ା ହେବା। ବନ୍ଧୁଗଣ, ମୋର ବନ୍ଧୁମାନେ ମାସ୍କର ବ୍ୟବସ୍ଥା କହୁଛନ୍ତି ଯେ ବଜାରରେ ଯେତିକି ଆବଶ୍ୟକତା ମାସ୍କ ଅଛି, ସେତିକି ମାସ୍କ ମିଳୁନାହିଁ ଏବଂ ଯେଉଁ ମାସ୍କ ମିଳୁଛି, ବହୁତ ଚଢ଼ା ଦରରେ ମିଳୁଛି, ଯାହାଫଳରେ ଗୋଟେ ସାଧାରଣ ଗରିବ ଖଟିଖିଆ ଏଇ ମାସ୍କ କିଣିବାକୁ ଭୟ କରୁଛି। ବନ୍ଧୁଗଣ, ମୁଁ ପ୍ରଥମତଃ କହିବାକୁ ଚାହେଁ, ବହୁତ ଜଲ୍ଦି ଆମ ଯେଉଁ ଅଞ୍ଚଳରେ ଯେଉଁ ମାସ୍କର ଅଭାବ ଅଛି, ତାହା ପୂରଣ ହେଇଯିବ। ଭାରତର ଦୁଇ ଚାରୋଟି ବଡ଼ ବଡ଼ କମ୍ପାନୀ ଯେଉଁ ସର୍ଜିକାଲ ମାସ୍କ ତିଆରି କରନ୍ତି, ସେମାନେ ସେମାନଙ୍କର କାର୍ଯ୍ୟ ପାରଦର୍ଶିତାକୁ ବୃଦ୍ଧି କରିଛନ୍ତି ଏବଂ କେମିତି ଯଥାଶୀଘ୍ର ଦେଶରେ ଆବଶ୍ୟକ ଥିବା ମାସ୍କର ଭରପାଇ ହେଇପାରିବ, ସେ ବିଷୟରେ ସେମାନେ କାର୍ଯ୍ୟ କରୁଛନ୍ତି। ତାପରେ ବି ମୁଁ କହି ରଖିବାକୁ ଚାହେଁ ବନ୍ଧୁଗଣ, ଆମ ଦେଶରେ, ଆମ ଅଞ୍ଚଳରେ ହଜାର ହଜାର ମା ମାଉସୀମାନେ, ଭଉଣୀମାନେ, ସେମାନେ ସିଲେଇ କରନ୍ତି। ଗୋଟେ ମାସ୍କ ତିଆରି କରିବାକୁ କୌଣସି ପ୍ରକାର ରକେଟ୍ ସାଇନ୍ସର ଆବଶ୍ୟକତା ନାହିଁ। ମୋର ଯଦି ମା ମାଉସୀମାନେ, ଯେଉଁମାନେ ଏବେ ଘରେ ଅଛନ୍ତି, ଆଟଲିଷ୍ଟ ଯଦି ଗୋଟିଏ ଦିନରେ ତିନି ଚାରିଟି ଏବଂ ଯଦି ଜଣକା 10ରୁ 12ଟି ମାସ୍କ ତିଆରି କରନ୍ତି, ଘରେ ଥିବା ପୁରୁଣା କପଡ଼ାକୁ ଭଲ ଭାବରେ ସଫା କରିକି, ଏବଂ ଏହି ମାସ୍କକୁ ତାଙ୍କ ଘର ପାଖରେ ଥିବା ଗରିବ ଲୋକକୁ ଯଦି ଦିଅନ୍ତି, ତେବେ ମୁଁ ଭାବୁଛି ଦେଶରେ ମହାବିପତ୍ତି ସମୟରେ ଯେଉଁ ଅଭାବ ଅଛି ମାସ୍କର, ଏହା ପୂରଣ ହେଇଯିବ। ଏଥିରେ କୌଣସି ମାନେ ରକେଟ୍ ସାଇନ୍ସ ନାହିଁ। ଆଉ ଗୋଟିଏ କଥା ହେଲା ସାନିଟାଇଜର। ଆମେ ସମସ୍ତେ ସାନିଟାଇଜର ଯେଉଁ ଏବେ ଆଜ୍ ପର୍ WHO ସମସ୍ତଙ୍କୁ ଆଲକୋହଲ ବେସ୍ ସାନିଟାଇଜର ଆବଶ୍ୟକତା ଅଛି କୋରୋନା ଭାଇରସକୁ ପ୍ରତିହତ କରିବା ପାଇଁ। ବନ୍ଧୁଗଣ, ଆପଣମାନେ ଚାହିଁଲେ ଘରେ ମଧ୍ୟ ଏ ସାନିଟାଇଜର ତିଆରି କରିପାରିବେ। ଏଥିରେ ଏଥିରେ ବି କୌଣସି ବିଶେଷ ଭାବରେ କିଛି କରିବାର ନାହିଁ। ଆପଣ ଜାଣନ୍ତି, ସରକାର ଆମର ଯେଉଁମାନେ ଅତି ଆବଶ୍ୟକୀୟ ସାମଗ୍ରୀ ଅଛି, ଯେମିତିକି ମେଡ଼ିସିନ ଏବଂ ଖାଦ୍ୟ ପଦାର୍ଥ, ସେ ଦୋକାନ ଖୋଲା ରହୁଛି। ଆପଣ ସିମ୍ପଲ୍ ମେଡ଼ିସିନ ଷ୍ଟୋରକୁ ଯାଇକି ଆପଣ ସର୍ଜିକାଲ ସ୍ପିରିଟ୍ ଆଣିକି, ସର୍ଜିକାଲ ସ୍ପିରିଟ୍ ଏବଂ ଆକୁ ମଶ୍ଚରାଇଜ୍ ଇଫେକ୍ଟ ଦେବା ପାଇଁ ଯଦି ଆପଣଙ୍କ ବାଡ଼ି ବଗିଚାରେ ଘି କୁଆଁରୀ, ଯାହାକୁ ଆଲୋଭେରା ବୋଲି କୁହାଯାଏ, ଆକୁ ମିଶାଇବେ ଏବଂ ଗରମ ପାଣି ହେଉ କିମ୍ବା ଡିଷ୍ଟିଲ୍ ୱାଟର୍ ହେଉ, ଆକୁ ମିଶାଇକି ଗୋଟେ ବଟଲରେ ରଖିକି ଆପଣ ମଧ୍ୟ ହାତକୁ ସାନିଟାଇଜ୍ କରିବା ସହ ଆପଣଙ୍କର ଯେଉଁ ଆସବାବପତ୍ର ଅଛି, ଯାହାକୁ ବାରମ୍ବାର ଆପଣ ଛୁଉଁଛନ୍ତି, ତାକୁ ସାନିଟାଇଜ୍ କରିପାରିବେ। ଏଥିରେ କୌଣସି ରକେଟ୍ ସାଇନ୍ସ ନାହିଁ। ଆପଣ ନିଜେ ଘରେ ଏହାକୁ ତିଆରି କରିପାରିବେ। ଯେଉଁ ସାନିଟାଇଜର ଅଭାବ ଅଛି ଏଇକ୍ଷୁଣା ମାର୍କେଟରେ, ତାକୁ ଆପଣ ପୂରଣ କରିପାରିବେ। ଆଉ ଗୋଟିଏ କଥାକୁ ମୁଁ ଦେଖି ଦୁଃଖ ଲାଗିଲା। 2-3 ଦିନ ତଳେ ବାଲେଶ୍ୱର ଅଞ୍ଚଳର କିଛି ଦୁଗ୍ଧ ବେପାରୀ, କିଛି ଦୁଗ୍ଧ ଚାଷୀ ରାସ୍ତା ଉପରେ ଆସି କ୍ଷୀରକୁ ଢାଳିଲେ। ଯେହେତୁ ଏବେ ବିକ୍ରି ହେଇପାରୁନି କ୍ଷୀର, ସେଥିପାଇଁ ସେମାନେ ରାସ୍ତାକୁ ଆସି ସେମାନଙ୍କ କ୍ଷୀର ଢାଳିଲେ। ମୁଁ ସେ ମା ମାଉସୀମାନଙ୍କୁ, ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ବିନତି କରୁଛି, ରାଷ୍ଟ୍ରର ଏହି ବିପତ୍ତି ସମୟରେ ଖାଦ୍ୟ ପଦାର୍ଥକୁ ନଷ୍ଟ କରନ୍ତୁ ନାହିଁ। ପ୍ରଥମତଃ, ଯଦି ଏହି ସମୟରେ ଆପଣ କ୍ଷୀର ବାହାରକୁ ଦେଇପାରିଲେ ନାହିଁ, ଆପଣ ଏମିତି ବି କରିପାରିଥାନ୍ତେ ଯେ ସେଇ କ୍ଷୀରକୁ ଆପଣ ଛେନା ଏବଂ ଘିଅ କରିପାରିଥାନ୍ତେ ଏବଂ ଘିଅକୁ ଆପଣ ପରବର୍ତ୍ତୀ ସମୟରେ ବିକିପାରିବେ, କିଛି ଅସୁବିଧା ନାହିଁ। ଘିଅର ବି ଚାହିଦା ସମଗ୍ର, ଦେଶୀ ଗାଈ ଘିଅର ଚାହିଦା ସମଗ୍ର ବିଶ୍ୱରେ ଅଛି। ତେଣୁ ଆପଣ ଚାହିଁଲେ ଭବିଷ୍ୟତରେ ଆକୁ ବିକ୍ରି ବିକ୍ରି କରିପାରିବେ। ଆକୁ ରାସ୍ତାରେ ଢାଳନ୍ତୁ ନାହିଁ। ଯଦି ଆପଣ ତାକୁ ବି କରିପାରୁନାହାନ୍ତି, ତେବେ କୌଣସି ଗରିବ ଶ୍ରେଣୀର ଲୋକମାନଙ୍କୁ ଏ କ୍ଷୀର ଆପଣ ଦାନ କରନ୍ତୁ। ଗୋଟିଏ ଗରିବ ପରିବାର ଗୋଟିଏ ଓଳି, ଦୁଇ ଓଳି ଖାଦ୍ୟ ସିଏ ହେଇଯିବ। ତେଣୁ ଖାଦ୍ୟ ପଦାର୍ଥ ନଷ୍ଟ କରନ୍ତୁ ନାହିଁ। ଯେଉଁ ମା ଭଉଣୀମାନେ ପ୍ରତ୍ୟେକ ଦିନ ବି ଖାଦ୍ୟ ନଷ୍ଟ କରୁଛନ୍ତି, ଦୟାକରି ସେ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଯଦି କିଛି ବଳକା ଖାଦ୍ୟ ଅଛି, ତାକୁ ନ ଫିଙ୍ଗି ଆପଣ ଆପଣଙ୍କ ଗାଁରେ, ଆପଣଙ୍କ ଅଞ୍ଚଳରେ କେମିତି ସରକାରଙ୍କର ସର୍ତ୍ତକୁ ମାନି ସେମାନଙ୍କ ପାଖରେ ଠିକ୍ ଖାଦ୍ୟ ପହଞ୍ଚି ପାରିବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। କ୍ଷୁଦ୍ର ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ, ସେମାନଙ୍କ ଭ୍ରାନ୍ତ ଧାରଣାରେ ଅଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଆପଣଙ୍କ ପାଇଁ ଯଥାସମ୍ଭବ ଚେଷ୍ଟା କରୁଛି। ଯେମିତିକି ଦୁଇ ଚାରିଟି ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ଆମର ଉଠା ଦୋକାନୀ, ଛୋଟ ଛୋଟ ବ୍ୟବସାୟୀ, ରେଜିଷ୍ଟର୍ଡ ବ୍ୟବସାୟୀ, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବ। ଏଇ ଲକଡାଉନରେ ଯେମିତି କୌଣସି ପରିବାର ହଇରାଣ ହରକତ ନ ହୁଏ। ଦେଖନ୍ତୁ, ଦେଶର ବିପତ୍ତି ସମୟରେ ସମସ୍ତେ ହଇରାଣ ହରକତ ହେବେ, ଏଥିରେ କେଉଁ ଦ୍ୱିମତ ନାହିଁ। ଯେତେବେଳେ ଗୋଟେ ଘରେ ଗୋଟେ ବିପତ୍ତି ଆସେ, ଆମେ ସମସ୍ତେ ହଇରାଣ ହୁଅନ୍ତି। ତେଣୁ ଏଇ ହଇରାଣକୁ ଆମେ ସମସ୍ତେ ମିଳିମିଶି ଆମେ ତାକୁ କେମିତି ପ୍ରତିହତ କରିବା, ଏଇ ଯେଉଁ କୋରୋନା ଆତଙ୍କକୁ ଆମେ ମିଳିମିଶି ହଟେଇବା, ଏଥିପ୍ରତି ଆମେ ଯତ୍ନବାନ ହେବା ଆବଶ୍ୟକ ଅଛି। ତେଣୁ ଏଥିରେ କୌଣସି ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ସରକାର ଆପଣଙ୍କୁ ଏବଂ କେମିତି ଭାବରେ ଆପଣଙ୍କ ପରିବାର ଚାଲିବ, ସେଥିପ୍ରତି ଧ୍ୟାନ ଦେଉଛନ୍ତି। ତା ସହିତ ପିଡ଼ିଏସ୍ ଚାଉଳ ହଉ କିମ୍ବା ଡାଲି ହଉ, ଆ ସହିତ ଆର୍ଥିକ ସହାୟତା ଆପଣମାନଙ୍କୁ ଦେଇ ପରିବାର କେମିତି ଚାଲିବ, ସେ ବିଷୟରେ ମଧ୍ୟ ଆପଣ ଯେତିକି ଭାବୁଛନ୍ତି, ସରକାର ଆପଣଙ୍କ ଠାରୁ 10 ଗୁଣ ଅଧିକା ଏ ପ୍ରତି ଯତ୍ନବାନ ଅଛନ୍ତି। ତେଣୁ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଇ ଲକଡାଉନ୍ ଆପଣମାନଙ୍କ ସୁରକ୍ଷା ପାଇଁ, ଏଇ ଲକଡାଉନ୍ ରାଷ୍ଟ୍ରର ସୁରକ୍ଷା ପାଇଁ, ଏ ଲକଡାଉନ୍ ଗରିବ ଖଟିଖିଆ ଦିନ ମଜୁରିଆକୁ କୋରୋନାର ଭୟରୁ ରକ୍ଷା କରିବା ପାଇଁ। ବନ୍ଧୁଗଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଜିର ଯେ ବହୁତ ଓଡ଼ିଆ ବନ୍ଧୁମାନେ, ବହୁତ ବନ୍ଧୁମାନେ ବାହାର ରାଜ୍ୟରେ କାମ କରିବାକୁ ଯାଇ ସେ ରାଜ୍ୟରେ ଫସିକି ଅଛନ୍ତି। ଫସିବା ତ ମୁଁ କହିବିନି, ବହୁତ ଅଛନ୍ତି ବହୁତ ବନ୍ଧୁ, ଭାଇ ବନ୍ଧୁମାନେ। ଏବଂ ବହୁତ ସମୟରେ ମୋତେ ଆଜି ମଧ୍ୟ ପାଖାପାଖି 220 ଜଣଙ୍କ ଲିଷ୍ଟ ମୋ ପାଖରେ ହସ୍ତକ୍ଷେପ ହେଲା, ଯାହାଙ୍କ ମୋବାଇଲ ନମ୍ବର ଏବଂ ତାଙ୍କର ଆଧାର କାର୍ଡ଼ ଏବଂ ନାଁ ଏବଂ କେଉଁ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ମୋ କତିରେ ଉପନୀତ ହେଲା। ଏବଂ ମୁଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଦତ୍ତ ହେଲ୍ପଲାଇନ୍, ତାଙ୍କୁ କେମିତି ଯୋଗାଯୋଗ କରିବ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ମଧ୍ୟ ଏ ବିଷୟରେ ମୁଁ କଥା ହେଲି ଯେ କେମିତି ଆମ ଓଡ଼ିଆ ଭାଇମାନେ ଆମ ସେମାନେ ସେଠି ସୁରକ୍ଷିତ ରହିପାରିବେ, ସେଥିପ୍ରତି କେମିତି ଆମେ ତାଙ୍କୁ ସହଯୋଗ କରିପାରିବା, ସେଥିପ୍ରତି ମଧ୍ୟ କଥା ହେଲି। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଧାରଣା ସହ କେମିତି ଏ କାମ କରିହେବ ଏବଂ ସେମାନଙ୍କୁ କେମିତି ସହଯୋଗ କରିହେବ, ମୋତେ ପ୍ରତିଶ୍ରୁତି ଦେଲେ। ତା ସହିତ ଆମ ସ୍ଥାନୀୟ ପ୍ରତିନିଧିଙ୍କ ସାଙ୍ଗରେ ବି ମୁଁ କଥା ହେଇଛି ଏ ବିଷୟରେ। ଆପଣ ଭୟଭୀତ ହୁଅନ୍ତୁନି। ଏଇ ଯେଉଁ ଲକଡାଉନ୍ ପାଇଁ ଆପଣ ଯେଉଁ ଭାବୁଛନ୍ତି ଯେ ମୁଁ ଘରକୁ ପଳେଇବି, ସରକାର ମଧ୍ୟ ଚାହୁଁଛି ବିପତ୍ତି ସମୟରେ ଆପଣ ସମସ୍ତେ ପରିବାର ସହ ରୁହନ୍ତୁ। କିନ୍ତୁ ଏ ଯେଉଁ ଲକଡାଉନ୍ ହେଇଛି, ଯଦି ଆପଣ ଭାବନ୍ତୁ, ଯଦି ଆମେ କିଛି ଲୋକ ଆଜି ଘରକୁ ଆସିବାକୁ ଚାହିଁବା, ଆପଣଙ୍କ ଭଳି ଲକ୍ଷ ଲକ୍ଷ ଲୋକ ବାହାରେ କାମ କରୁଛନ୍ତି। ଆଉ ଏଇମାନେ ଯଦି ବାରମ୍ବାର ଏମିତି ବହୁତ ଲୋକ ଆସିବେ ଏବଂ ଏଇ ମାଧ୍ୟମରେ ଯଦି କୋରୋନା ରୋଗୀ ଥିବେ, ସେଥିରେ ସେଇ ଭିତରୁ ସଡନଲି ଏ ରୋଗଟି ସ୍ପ୍ରେଡ୍ ହେଇଯିବ, ଯାହାଫଳରେ ସରକାର ଯେଉଁ ଲକଡାଉନ୍ ଯେଉଁ ପ୍ରୟୋଜନ ପାଇଁ କରିଛନ୍ତି, ତାହା ଫସର ଫାଟିଯିବ। ତେଣୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ ଅନୁରୋଧ କରୁଛି, ଆପଣ ଯେଉଁଠି ବି ଅଛନ୍ତି ସେଇଠି ରୁହନ୍ତୁ। ଆପଣଙ୍କ ପାଇଁ ସେଠି କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏବଂ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କୁ, ସେମାନେ ହେଲ୍ପଲାଇନ୍ ଜାରି କରିଛନ୍ତି ଯେଉଁ ବାହାର ରାଜ୍ୟରେ ସବୁ ଅଛନ୍ତି। ତା ପାଇଁ ଓଡ଼ିଶା ସରକାର ମଧ୍ୟ କାଲି ଗୋଟେ ହେଲ୍ପଲାଇନ୍ କରିଛି। ପ୍ରତି ରାଜ୍ୟକୁ ଜଣେ ଜଣେ ସଚିବମାନଙ୍କୁ ନିଯୁକ୍ତି ଦିଆହେଇଛି। ତା ସହିତ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଅନୁରୋଧ କରିଛି ଯେ ସେମାନେ ତାଙ୍କ ରାଜ୍ୟରେ ଥିବା ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ ଦିନ ମଜୁରିଆ ଲୋକ ଅଛନ୍ତି, ସେମାନଙ୍କୁ କେମିତି ଖାଦ୍ୟ ପାନୀୟ, ତା ସହିତ ରହିବାର ବ୍ୟବସ୍ଥା କରିହେବ, ସେ ବିଷୟରେ ଦେଖାଯିବାର ଆବଶ୍ୟକତା ଅଛି। ଏବଂ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ସମସ୍ତ ଲୋକଙ୍କୁ, ସେମାନ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯିବ। ତେଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଦେଶର ଏହି ମହାବିପତ୍ତି ସମୟରେ ଆମେ ସମସ୍ତେ ହାତରେ ହାତ ମିଶାଇ ଛିଡ଼ା ହେବାର ଆବଶ୍ୟକତା ଅଛି। ଏବଂ ରାଷ୍ଟ୍ରକୁ ଗୋଟେ ନୂଆ ଦିଶା ଦେବା ପାଇଁ ହେଲେ ଆମେ 140 କୋଟି ଜନତା ଏକ ହେଇ, ଏକ ମନ ଏକ ପ୍ରାଣରେ ଲଢ଼େଇ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣ ଘରେ ରୁହନ୍ତୁ। ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ। ଏହି ରାଷ୍ଟ୍ରର ମହାବିପତ୍ତି ସମୟରେ ଆପଣମାନଙ୍କର ସହଯୋଗ ଆବଶ୍ୟକତା ଅଛି। ଏ ମାନବ ଜାତିକୁ ରକ୍ଷା କରିବା ପାଇଁ ଆମର ଯେଉଁ ପଦକ୍ଷେପ ଅଛି, ସମଗ୍ର ବିଶ୍ୱ ଇତିହାସ ଏହାକୁ ମନେ ରଖିବ। ଯେତେବେଳେ ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ପରାସ୍ତ ହେଇଥିଲେ, ସମଗ୍ର ବିଶ୍ୱର ଅର୍ଥନୀତି ଦୋହରି ଯାଇଥିଲା, ସମଗ୍ର ବିଶ୍ୱର ବଡ଼ ବଡ଼ ଡାକ୍ତରମାନେ ପଛଘୁଞ୍ଚା ଦେଇଥିଲେ, ସେତେବେଳେ ଭାରତୀୟମାନେ ଏକଜୁଟ ହେଇ ମାନବ ଜାତିର ରକ୍ଷା କରିବା ପାଇଁ ପଦକ୍ଷେପ ନେଇଥିଲେ ଏକଜୁଟ ହେଇ। ତା ସହିତ ମୁଁ ସାଧୁବାଦ ଦେବି, ମୁଁ ଧନ୍ୟବାଦ ଦେବି ମୋର ସେହି ଭାଇ ଓ ଭଉଣୀ ଡାକ୍ତର ଏବଂ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ, ଯେଉଁମାନେ ଅନବରତ ସେମାନଙ୍କ ପରିବାରକୁ ଛାଡ଼ି ସେବା କରୁଛନ୍ତି ଭାରତକୁ ଏହି ମହାମାରୀରୁ ରକ୍ଷା କରିବା ପାଇଁ। ଏବଂ ସେଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେଇ ଆରକ୍ଷୀ ଭାଇମାନେ, ପୋଲିସ ଭାଇମାନଙ୍କୁ, ଯେଉଁମାନେ ନିଜର ପରିବାରକୁ ଛାଡ଼ି ଏ ଅଞ୍ଚଳକୁ, ଏ ଦେଶକୁ ସୁରକ୍ଷା ଦେବା ପାଇଁ ଦିନ ରାତି ଲାଗିଛନ୍ତି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍।